ଜୟ ଜଗନ୍ନାଥ ସାଙ୍ଗମାନେ। ତ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତଙ୍କୁ ମୋର ଢେର ସାରା ଭଲ ପାଇବା ଆଉ ଶୁଭକାମନା। ନୂଆ ବର୍ଷ ସମସ୍ତଙ୍କର ଭଲରେ କଟୁ। ନୂଆ ବର୍ଷ ପାଇଁ ଆପଣମାନେ କୁଆଡ଼େ ପ୍ଲାନିଂ କଲେଣି କି ନାହିଁ ଯିବା ପାଇଁ, ବୁଲିଯିବା ପାଇଁ? ସମସ୍ତେ ପ୍ଲାନିଂ କରିଥିବେ। ଆଉ ସମସ୍ତେ ନୂଆ ବର୍ଷରେ ଏନ୍ଜୟ କରନ୍ତୁ ଆଉ ଢେର ସାରା ମସ୍ତି କରନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ପ୍ରଥମତଃ ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର। ତ ସାଙ୍ଗମାନେ, କାଲିଠୁ ହଜବେଣ୍ଡ ମୋତେ ଅର୍ଡ଼ର ଦେଇଦେଇଥିଲେ, ତ କାଲି ବିରି ବରା ଆଉ ମଟର ତରକାରୀ ବନେଇବ। ତ ସେଥିପାଇଁ ମୁଁ ଏଠି ବିରି ବାଟି ନେଇଥିଲି ଆଉ ଏପଟେ ଆଳୁ ମଟର ସବୁ ସିଝେଇ ନେଇଥିଲି। ଆଉ ବରାରେ ପକାଇବା ପାଇଁ ମୁଁ ଏଠି ପିଆଜ, ଧନିଆ ପତ୍ର, ଅଦାକୁ ପୁରା ଭଲରେ କାଟି ନେଇଥିଲି। ଆଉ ଏପଟେ ମମି ଆସିକି କହିଲେ, ମୋତେ ଥଣ୍ଡା ହେଇଛି, ଟିକେ କଫି କରେ। ତ ଦେଖିଲା ବେଳକୁ ସାଙ୍ଗମାନେ, ଏପଟେ ଚିନି ହିଁ ସରିଯାଇଥିଲା। ତ ବାପା ଯାଇଥିଲେ ଚିନି ଆଣିବାକୁ। ତାପରେ ଆଣି ସାରିଲା ପରେ ଏଠି କଫି ସମସ୍ତେ ପିଇ ଦେଇଥିଲୁ। ଆଉ ଏପଟେ ମମି କହିଲେ, ଯାହା ତେଲ ତାତିଲାଣି, ତୁ ବରା ପକେଇ ନେ। ସାଙ୍ଗମାନେ, ଆପଣଙ୍କ ଘରେ ଆଜି କ'ଣ ହେଇଛି ନୂଆ ବର୍ଷରେ, କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆଜି ଆମର ସକାଳୁ ବରାକୁ ଆଉ ମଟର ତରକାରୀ ହେଇଥିଲା। ଆଉ ଏପଟେ ବରା ହଉ ହଉ ଝିଅ କହିଲା, ମମି, ମୋତେ ବରା ଦିଅ, ମୋତେ ବହୁତ ଜୋରେ ଭୋକ ହେଲାଣି। ତ ମୁଁ କହିଲି, ହଉ ଆହାରି ଚଟିକିଟେ ଧରିକି। ଆଉ ଏପଟେ ହଜବେଣ୍ଡକୁ ଟିକେ ଦେଖନ୍ତୁ, ସିଏ ବି କହିଲେଣି ଆଉ କହିଲେ, କବିତା, ଜଲ୍ଦି ଜଲ୍ଦି କରିଦେ, ଭୋକ ଲାଗିଲାଣି, ଖାଇନବା। ଆଉ ମୁଁ କହିଲି, ତମେ ତ ସକାଳୁ ଇଟିଲି କିଣିକି ଖାଇସାରିଲଣି, ଆଉ କ'ଣ ବରା ଖାଇବ? ଆଉ ତମକୁ ବରା ଦିଆହବନି। ଆଉ ଏପଟେ ଝିଅ ଦେଖୁନାହାନ୍ତି, କହିଲା, ମମି, ଟିକେ ଆମେ ସେଲ୍ଫି ନେବା। ଆଉ ଆସିଥିଲେ ଏପଟେ ଦହି ଆମ ଘରେ ସବୁବେଳେ ଦିଅନ୍ତି, ତ ମୁଁ ଯାଇକି ଦହି ଆଜି ରଖିଦେଇଥିଲି। ଆଉ ଏପଟେ ମଟର ତରକାରୀ ପୁରାପୁରି ଭାବରେ ମୁଁ କରିନେଇଥିଲି ଆଉ ଏପଟେ ବରା ବି ହେଇଯାଇଥିଲା। ପରେ ହଜବେଣ୍ଡ କହିଲେ, ଆଉ ମୋତେ ଭୋକ ହେଲାଣି, ଜଲ୍ଦି ଜଲ୍ଦି ଦେଇଦିଅ। ତାଙ୍କ ପାଇଁ ବାଢ଼ି ସାରିକି ତାପରେ ମୁଁ ମୋ ପାଇଁ ବାଢ଼ି ସାରିଲି ଖାଇ ବୋଲି। ଆଉ ବହୁତ ଜୋରରେ ଭୋକ ଲାଗିଲାଣି। ତ ସାଙ୍ଗମାନେ, ଆସନ୍ତୁ ମିଶିକି ଖାଇବା। ତ ନୂଆ ବର୍ଷଟା ବହୁତ ଭଲ ଭାବରେ ଏନ୍ଜୟ କରିବା। ସାଙ୍ଗମାନେ, ଝିଅ ପାଇଁ ମୁଁ ଦୁଇଟା ଛୋଟ ଛୋଟ ସୁନାର କାନଫୁଲ ଆଣିଥିଲି। ତ ବର୍ଷେ ହେବ ହେଇଗଲାଣି ପାଖାପାଖି ଆଉ ଝିଅ କାନ ଫୋଡ଼ିବାର ବି ବର୍ଷେ ହେଇଗଲାଣି। ତ ସେ ଯେଉଁ ଫୋଡ଼ଉଥିଲେ, ସେ କହିଲେ କି ଝିଅର 2-3 ଥର ନା ତା କାନରେ ଗଲାନି। ତାର କହିଲେ କି ମାନେ ଫଳିଟା ବଡ଼ ହେଇଯାଇଛି, ମୋଟା ହେଇଯାଇଛି ଆଉ ସେଠା ବନ୍ଧୁକ ଗଲା ବେଳକୁ ଯାଉନି। ତ ଏମିତି ହେଇକି 2-3 ଥର ଝିଅ ବହୁତ ହଇରାଣ ହେଇଛି କାନ ଫୋଡ଼ିଲା ବେଳକୁ। ଆଉ ଏବେ ବି ଦେଖୁନାହାନ୍ତି ସେ କେମିତି ହେଉଛି। ମାନେ ମୁଁ କହିଲି, ବାହାର କରିଦେବା ସେଇଟା ଆଉ ଲଗେଇବା ସୁନାର। ସେ ଜମା ବି ରାଜି ନାହିଁ, କହୁଛି, ମମି, ମୋତେ ପୀଡ଼ା ଲାଗୁଛି, ପୀଡ଼ା ଲାଗୁଛି, ମୁଁ ଜମାରୁ ଖୋଲିବିନି। ଆଉ ଏପଟେ ଝିଅ କେମିତି କାନ୍ଦୁଛି ଦେଖନ୍ତୁ। ତେଲ ଟିକେ ବୋରଲିନ ଲଗେଇଦେ, ବୋରଲିନ।